ପ୍ରିୟରେ ସମସ୍ତ ମୋର ବାପା, ମା, ଭାଇ, ଭଉଣୀ, ଏହି ବାକ୍ୟ ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁଗଣ, ମୋର ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ମୋର ନମସ୍କାର। ଆଜି ପୁଣି ଥରେ ପ୍ରଭୁଙ୍କର ବାକ୍ୟ ନେଇ ଆପଣମାନଙ୍କ ସମ୍ମୁଖରେ ଆସିବା ନିମନ୍ତେ ପ୍ରଭୁ ସୁନ୍ଦର ଅବସର ଦେଇଅଛନ୍ତି। ତେଣୁ ସେଇ ସତ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ସେ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ସେ ପରମେଶ୍ୱରଙ୍କର ନାମରେ ମୁଁ ଆପଣମାନଙ୍କୁ ମୋର ହୃଦୟ ସହକାରେ ମୁଁ ଆପଣଙ୍କର ଖ୍ରୀଷ୍ଟ ପ୍ରେମରେ ନମସ୍କାର ମୁଁ ଜଣାଏ। ଆଜି ପୁଣି ମୁଁ ଗତ ଦିନମାନଙ୍କରେ ମୁଁ ଆପଣମାନଙ୍କୁ କହିଥିଲି ବାକ୍ୟ ଦ୍ୱାରା ଯେ ପରମେଶ୍ୱର ଆମମାନଙ୍କୁ କି ପ୍ରକାରେ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ଏବଂ ତାଙ୍କରି ଆହ୍ୱାନକୁ ଆମେ ଜାଣି ନିରନ୍ତର ଏହି ସଂସାରରେ ଆମମାନେ କିପରି ବଞ୍ଚିବା ଦରକାର, ମୁଁ ଗତ ବିଷୟରେ ମୁଁ ଗତ ଦିନମାନଙ୍କରେ ଏହି ବିଷୟ ମୁଁ ଆପଣମାନଙ୍କ ମଧ୍ୟରେ ରଖିଥିଲି ଏବଂ ପରମେଶ୍ୱରଙ୍କର ବାକ୍ୟରେ ମୁଁ କହିଥିଲି। ଆଜି ଆପଣମାନଙ୍କ ମଧ୍ୟରେ ଆମେ ଯେତେ ଜଣ ପ୍ରଭୁଙ୍କୁ ଜାଣିଅଛୁ या ବିଶ୍ୱାସୀ ଲୋକମାନେ, ଏ ସଂସାରରେ କିପରି ଆମେ ଜୀବନଯାପନ କରିବା ଦରକାର। ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ଯଦି ଆମେ ତାଙ୍କର ବିଶ୍ୱାସୀ, ପ୍ରଭୁଙ୍କୁ ଆମେ ନିଜର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଆମେ ଜାଣିଅଛୁ, ଏ ସଂସାରରେ ଆମେ କିପରି ଜୀବନଯାପନ କରିବା ଆବଶ୍ୟକତା। ଦେଖନ୍ତୁ, ଆଜି କେହି ଲୋକ ପ୍ରଭୁଙ୍କୁ ଜାଣି ମଧ୍ୟ ସଂସାର ସହିତ ସେମାନେ ସମଝୋତା କରନ୍ତି। ପ୍ରିୟ, ଆଜି ଯେତେ ଜଣ ଏଇ ବାକ୍ୟକୁ ଶୁଣୁଅଛନ୍ତି, ଶ୍ରୋତାଗଣ, ଏଇ ବାକ୍ୟ ଶୁଣନ୍ତୁ, କାହିଁକି ଏଇ ବାକ୍ୟରେ ଜୀବନ ଅଛି। ତେଣୁ ଯଦି ଆମେ ପ୍ରଭୁଙ୍କୁ ଗ୍ରହଣ କରିଅଛୁ, ପ୍ରଭୁଙ୍କୁ ନିଜର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ରୂପେ ଯଦି ଆମେ ଜାଣିଅଛୁ, ନିଜ ହୃଦୟରେ ଆମେ ବାଛିଅଛୁ, ନିଜ ଅଙ୍ଗୀକାର କରିଅଛୁ, କହିଲେ ଏହି ସଂସାରରେ ଆମେ ପରମେଶ୍ୱରଙ୍କର ନିମନ୍ତେ ଆମେ କିପରି ଜୀବନଯାପନ କରିବାଟା ଦରକାର, ସେହି ବିଷୟରେ ମୁଁ ଆଜି ଆପଣମାନଙ୍କ ମଧ୍ୟରେ କହିବାକୁ ଯାଉଅଛି। ତେଣୁ ଯୀଶୁଖ୍ରୀଷ୍ଟ କହିଛନ୍ତି କ'ଣ, ତାର ନୂତନ ନିୟମରେ ଯଦି ଆମେ ଦେଖିବା, ତାର ମାଥ୍ୟୁ ତାର 5 ପର୍ବର ତାର 13 ପଦରେ ସୁନ୍ଦର ବାକ୍ୟ ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି। ମାଥ୍ୟୁ ତାର 5 ପର୍ବର ତାର 13 ପଦ ଲେଖା ହେଇଛି, "ତୁମ୍ଭେମାନେ ପୃଥିବୀର ଲବଣ ଅଟ।" ଲେଖା ହେଇଛି କ'ଣ? ତୁମ୍ଭେମାନେ ପୃଥିବୀର ଲବଣ। କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଇଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ଶ୍ରୋତାଗଣ, ଏ ବାକ୍ୟ ଦ୍ୱାରା ଆମେ ଜାଣୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଲବଣରେ ସେ ଆମମାନଙ୍କୁ ତୁଳନା କରିଅଛନ୍ତି। ଏ ସଂସାରରେ କେତେ ଲବଣଠୁ ବି ଭଲ ଭଲ ଜିନିଷ ଅଛି, କେତେ ମିଠା ଜିନିଷ ଅଛି, କିନ୍ତୁ ସେଇ ମିଠା ଜିନିଷକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନେଇନାହାନ୍ତି। କାହିଁକି? ମିଠାରେ ଜଲ୍ଦି କ'ଣ ହୋଇଯାଏ? ମିଠା ଜିନିଷରେ ଜଲ୍ଦି ମାଛି ପଡ଼ିଯାଏ, ମିଠା ଜିନିଷ ଜଲ୍ଦି ପୋକ ହୋଇଯାଏ। କିନ୍ତୁ ଯୀଶୁଖ୍ରୀଷ୍ଟ କହିବାର କାରଣ କ'ଣ ଥିଲା? ତୁମ୍ଭେମାନେ ପୃଥିବୀର ଲବଣ ବୋଲି ଲେଖାଯାଇଛି। ଲୁଣକୁ ହିଁ ଯୀଶୁଖ୍ରୀଷ୍ଟ କାହିଁକି ନେଲେ? ସେ ଚିନିକୁ ନେଇଥାନ୍ତେ, ନେଇ ତ ଆଉ କେହି ଭଲ ଭଲ ମଧୁର ଜିନିଷ ଥିଲା, ସେଇ ମଧୁର ଜିନିଷକୁ ବି ନେଇଥାନ୍ତେ। କିନ୍ତୁ ଯୀଶୁଖ୍ରୀଷ୍ଟ ଏଇଠାରେ କ'ଣ କହୁଛନ୍ତି? ତୁମ୍ଭେମାନେ ପୃଥିବୀର ଲବଣ ଅଟ। ଶ୍ରୋତାଗଣ, ଲବଣର କାର୍ଯ୍ୟ କ'ଣ ୟା ଲବଣର ଗୁଣ କ'ଣ ଆମେ ଜାଣିଅଛୁ। ଯଦି ଆମେ ବ୍ୟଞ୍ଜନ ଯଦି ବନାଉ, ଭଲ ତରକାରୀ ବନାଉ ୟା ଭଲ ମାଛ ମାଂସ ବନାଏ, ଯଦି ସେଠି ଯଦି ଆପଣମାନେ ଯଦି ଲବଣ ନ ପକାଇ ଯଦି ଚିନି ପକାଇବେ, ତେବେ କିଛି ମୂଲ୍ୟ ନାହିଁ। ଆମେ ଯଦି 56 ପ୍ରକାର ବ୍ୟଞ୍ଜନ ବନେଇ ଯଦି ଆମେ ସେଇଠି ଯଦି ଲବଣ ନ ପକାଇ ଯଦି ଆମେ ଚିନି ପକାଇବା ୟା ଆଉ ଭଲ ଭଲ ମଧୁର ମଧୁର ଜିନିଷ ଯଦି ପକାଇବା, ତାର କୌଣସି ସ୍ୱାଦିଷ୍ଟ ନାହିଁ। ଲବଣ ଗୋଟେ ଏମିତିକା ଜିନିଷ, ସେ ସବୁ ବ୍ୟଞ୍ଜନରେ ସେ ମିଶିଥାଏ ଏବଂ ସେ ସବୁ ବ୍ୟଞ୍ଜନରେ ସେ କାମରେ ଆସିଥାଏ। ତେଣୁ ତାର ଗୁଣ କ'ଣ? ସ୍ୱାଦିଷ୍ଟ ଦେବାଟା। ପ୍ରତ୍ୟେକ ବ୍ୟଞ୍ଜନରେ ସେ କ'ଣ କରେ? ସ୍ୱାଦିଷ୍ଟ ଦିଏ। ଏବଂ ଲବଣର ଆଉ ଗୋଟେ କାମ କ'ଣ? ଯେତେବେଳେ ଆମେ ପାଣିରେ, ଆମେ ଗ୍ଲାସରେ ଯଦି ପାଣି ନେବା ଏବଂ ତାକୁ ଯଦି ଆମେ ଯଦି ପାଣି ଯଦି ଲବଣ ପକାଇବା ଆଉ ତାକୁ ଯଦି ପିଇବା, ଲବଣ କେବେଲେ ଆମେ ପାଇବାନି, ହେଲେ ତାର ସ୍ୱାଦିଷ୍ଟକୁ ଆମେ ଦେଖିବା। ଲବଣ ସେ ନିଜର ନୁହେଁ, ସେ ନିଜକୁ ଲୀନ କରେ ଏବଂ ଜଣକୁ ଉପକାର କରାଏ। ତାପରେ ଲବଣ କ'ଣ କରାଏ? ଲବଣ ସେ ସଢ଼ିଯିବାରୁ ସେ ବଞ୍ଚାଇଥାଏ। ପ୍ରିୟ, ଲବଣର କର୍ତ୍ତବ୍ୟ, ଲବଣର ଗୁଣ ମୁଁ ଆପଣମାନଙ୍କୁ କହିଲି। ଲବଣ ଗୋଟେ କ'ଣ, ସେ ନିଜକୁ ନିଜ ପାଇଁ ବୋଲି ନାହିଁ, ପରନ୍ତୁ ସେ ଅନ୍ୟ ଜଣଙ୍କ ପାଇଁ ବୋଲି ସେ ଇସ୍ତେମାଲ ହୁଏ, ଅନ୍ୟ ଜଣଙ୍କ ପାଇଁ ବୋଲି ସେ ବ୍ୟବହାର ହୁଏ। ଲବଣ 56 ପ୍ରକାର ବ୍ୟଞ୍ଜନ ବନାନ୍ତୁ, ଆଉ ସେଇଠି ଯଦି ସେଇଠି କ'ଣ କରେ, ସ୍ୱାଦିଷ୍ଟ ଦିଏ। ପ୍ରତ୍ୟେକ ବ୍ୟଞ୍ଜନରେ ଲବଣ ପକାଇଯାଏ। ତେଣୁ ଯୀଶୁଖ୍ରୀଷ୍ଟ କହିଲେ କ'ଣ, ତୁମେ ପୃଥିବୀର ଲବଣ ଅଟ। ଲବଣର ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କେଉଁଠାରେ ଆଉ ସ୍ୱାଦଯୁକ୍ତ କରିବ? ତାର କିଛି କାମ ନାହିଁ। ଯୀଶୁଖ୍ରୀଷ୍ଟ କହିଲେ କ'ଣ, ପୃଥିବୀର ଲବଣ। ସେ ଲବଣର, ଆମେ ଲବଣ ବୋଲେ କ'ଣ, ଲବଣଠାରେ ଯେଉଁ ସ୍ୱାଦିଷ୍ଟ ଅଛି, ଲବଣର ଯେଉଁ ଗୁଣ ଅଛି, ସେଇ ଗୁଣ ବିଷୟରେ ଯୀଶୁଖ୍ରୀଷ୍ଟ ଆମକୁ କହୁଛନ୍ତି। ଆମେ ବିଶ୍ୱାସୀ ହେଇ ଏହି ସଂସାରରେ ଅନ୍ୟ ଜଣଙ୍କ ପାଇଁ ଗୋଟେ ସେ ଲବଣର ସ୍ୱାଦ ସମାନ ହେବା ଦରକାର ଏବଂ ସେହିପରି ଆମମାନଙ୍କର ଜୀବନ ବ୍ୟତୀତ କରିବାଟା ଦରକାର। ତେଣୁ ଏଠି କ'ଣ କହନ୍ତି? ତୁମେମାନେ ଲବଣ ଅଟ, ଆଉ ସେ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ସେ କୌଣସି କାର୍ଯ୍ୟରେ ନାହିଁ, ସେ କୌଣସି କାମରେ ଆସିପାରିବ ନାହିଁ। ତେଣୁ ଆପଣ ଯେଉଁମାନେ ଯଦି ଦେଖିବେ, ଯୀଶୁଖ୍ରୀଷ୍ଟ କହିଛନ୍ତି କ'ଣ, ତାର କଲସ୍ୟ ତାର 4 ପର୍ବର ତାର 6 ପଦରେ ଗୋଟେ ସୁନ୍ଦର ବାକ୍ୟ ଲେଖା ହେଇଛି। କଲସ୍ୟ ତାର 4 ପର୍ବର ତାର 6 ପଦରେ ଲେଖା ହେଇଛି କି ସେ ଆମମାନେ ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି। କଲସ୍ୟ ତାର 4ର 6 ପଦ ଲେଖା ହେଇଛି କି ପରମେଶ୍ୱରଙ୍କର ବାକ୍ୟରେ ଆମେ ଯଦି ଯେତେବେଳେ ଜଣ ସହିତ ଆମେ କଥାବାର୍ତ୍ତା କରୁ, ଜଣ ସହିତ ଆମେ କଥା ହେଉଛୁ, ତେବେ ଆମମାନଙ୍କର ଜୀବନରେ କେମିତି ହେବା ଦରକାର, ସେଇ ବିଷୟରେ ଏଇଟା ଲେଖା ହେଇଛି। ତାର 4 ପର୍ବର ତାର 6 ପଦ ଆପଣମାନଙ୍କୁ ପଢ଼ୁଛୁ। ତୁମମାନଙ୍କ ବାକ୍ୟ ସର୍ବଦା ମନୋହର ହେଉ। କ'ଣ ଲେଖା ହେଇଛି? ତୁମମାନଙ୍କର ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ। ଦେଖନ୍ତୁ, ଯେତେବେଳେ ଆମେ ବିଶ୍ୱାସୀ ହେବା ନାତେ ଆମମାନଙ୍କର କର୍ତ୍ତବ୍ୟ ଅନ୍ୟ ଜାତିମାନଙ୍କ ସହିତ, ଅନ୍ୟ ଭାଇ, ଆମ ପଡ଼ିଶା ଲୋକମାନଙ୍କ ସହିତ ଆମମାନଙ୍କର ଯେତେବେଳେ କଥାବାର୍ତ୍ତା, ଆମମାନଙ୍କର କଥାବାର୍ତ୍ତା ଯୋଗୁଁ, ଆମମାନଙ୍କର ଚାଲିଚଳନ ଯୋଗୁଁ, ଆମମାନଙ୍କର ସ୍ୱଭାବ ଦ୍ୱାରା ଲୋକମାନେ ଆମକୁ ଜାଣିବାଟା ଦରକାର। ଏ ସଂସାରରେ ଆମେ ଗୋଟେ ପରମେଶ୍ୱରଙ୍କର ଲୋକମାନଙ୍କ ପରି ଆମେ ଜୀବନଯାପନ କରିବାଟା ଦରକାର। ଲବଣରେ ଯେମିତି ସ୍ୱାଦ, ସେଇ ସ୍ୱାଦ ଆମ କଥା ଦ୍ୱାରା ଲୋକ ଜାଣିବାଟା ଦରକାର, ମୋର ପ୍ରିୟ ବନ୍ଧୁଗଣ ମାନେ। ତେଣୁ ଲେଖା ହେଇଯାଇଛି କ'ଣ, ତୁମ୍ଭମାନଙ୍କର ବାକ୍ୟ ସର୍ବଦା ମନୋହର ହଉ। ଆମେ ଯେତେବେଳେ ଆମ ପଡ଼ୋଶୀ ଲୋକମାନଙ୍କ ସହିତ ହଉ, ଆମ ବନ୍ଧୁ ଲୋକମାନଙ୍କ ସହିତ ହଉ, ନାଇଁ ତ ଆମ ସମ୍ପର୍କ ଲୋକମାନଙ୍କ ସହିତ ହଉ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସହିତ ଯେତେବେଳେ ଆମେ କଥା ହଉ, ଆମ ଘରେ ହଉ ୟା ଦୋକାନରେ ହଉ, ବଜାରରେ ହଉ, ମାର୍କେଟରେ ହଉ ୟା କେଉଁ ଯେକୌଣସି ସ୍ଥାନରେ ହଉ, ଆମମାନଙ୍କର କଥା ମନୋହର ହେବା ଦରକାର। ଆମମାନଙ୍କର ଭାଷା ଦ୍ୱାରା ଲୋକକୁ ଆଶୀର୍ବାଦ ପାଇବାଟା ଦରକାର। ଆମମାନଙ୍କର କହିବା ଦ୍ୱାରା ଲୋକ ସନ୍ତୁଷ୍ଟ ହେବାଟା ଦରକାର। ତେଣୁ ଏଠି କ'ଣ ଲେଖା ହେଇଛି? ତୁମମାନଙ୍କର ବାକ୍ୟ ସର୍ବଦା ମନୋହର ହଉ। ଯେତେବେଳେ ଯୀଶୁଖ୍ରୀଷ୍ଟ ପ୍ରଚାର କରୁଥିବା ସମୟରେ ଯୀଶୁଖ୍ରୀଷ୍ଟଙ୍କର କଥା ଶୁଣି ଲୋକମାନେ ମହିମାନ୍ୱିତ ହେଉଥିଲେ। ଏବଂ ଏଠି କ'ଣ ଲେଖା ହେଇଛି? ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ। ପ୍ରେଜ୍ ଲର୍ଡ। ଏଠି କ'ଣ ଲେଖା ହେଇଛି? ପୁଣି ଲବଣ ଯେମିତି ସ୍ୱାଦଯୁକ୍ତ, ଲବଣ ଯେମିତି ସମସ୍ତ ବ୍ୟଞ୍ଜନରେ ମିଶେ, ସେହି ପ୍ରକାର ଆମମାନଙ୍କର କଥା ଭାଷା, ଆମମାନଙ୍କର ବୋଲଚାଲ, ଆମମାନଙ୍କର ଚାଲିଚଳନ ସେ ଲବଣର ସ୍ୱାଦ ସିଷ୍ଟମ୍ ହେବା ଦରକାର। ଲବଣର ସ୍ୱାଦ କ'ଣ? ସେ ନିଜ ପାଇଁ ନାହିଁ, ସେ ସମସ୍ତ ଜିନିଷରେ ସେ ମିଶିଥାଏ। ତେଣୁ ଆମମାନେ ଆମମାନଙ୍କର ପଡ଼ୋଶୀମାନଙ୍କ ଠାରେ ହେଉ, ଅନ୍ୟ ଜାତିମାନଙ୍କ ଠାରେ ହେଉ, ଆମ ସାଙ୍ଗମାନଙ୍କ ସହିତ ହେଉ, ଆମେ ଯାହାଠାରେ କଥା ହେଉଛୁ, यानी ଆମର ଫ୍ରେଣ୍ଡ ସର୍କଲ୍ ହେଉ, ଆମେ ବିଜନେସ୍ କରୁଥିବା ଆମ ପାର୍ଟନର ସହିତ ହେଉ, ଆମେ ଯାହା ସହିତ ବି ଆମେ କଥାବାର୍ତ୍ତା କରୁ, ଆମମାନେ ଆମମାନଙ୍କର ମୁଖ ଦ୍ୱାରା ଲବଣର ସ୍ୱାଦଯୁକ୍ତ ବାହାରିବାଟା ନିହାତି ଦରକାର। ତେଣୁ ଏଠି ଲେଖା ହେଇଛି କ'ଣ, ଆମମାନେ କିପରି ଏ ସଂସାରରେ ରହିବାଟା ଦରକାର। ଯେମିତି ଲବଣର ସ୍ୱାଦ ଯେମିତି, ସେମିତି ଆମମାନଙ୍କର ଜୀବନ ଯାପନ କରିବାଟା ଦରକାର। ଆମେ ଦେଖିଲୁ, ଦ୍ୱିତୀୟରେ ମୁଁ କହୁଥିଲି କ'ଣ କି ଆମମାନଙ୍କର କଥା ଭାଷା, ଆମମାନଙ୍କର ଚାଲଚଲନ, ଆମମାନଙ୍କର ସ୍ୱଭାବ ଲବଣଯୁକ୍ତ ହେବା ଦରକାର। ତୃତୀୟରେ ଲେଖା ହେଇଛି, ତୁମେ ଆଲୋକମାନଙ୍କର ସନ୍ତାନ। ଦେଖନ୍ତୁ, ଆଲୋକର ସନ୍ତାନରେ ମାନଙ୍କ ପରି ଆଚରଣ କର। ଆମମାନଙ୍କର ଆଚରଣ କ'ଣ? ଆଲୋକଙ୍କର ସନ୍ତାନମାନଙ୍କ ପରି ଆଚରଣ କରିବାଟା ଦରକାର। ତାର ଏଫିସିଓ ତାର 2 ପର୍ବ ତାର 15 ପଦ ଯଦି ଆପଣମାନେ ପଢ଼ିବେ, ଏଠି ବହୁତ ହି ସାଧୁ ପାଉଲ, ପ୍ରେରିତ ପାଉଲ ବହୁତ ହି ଭଲ ବିଷୟ ଏଠି ଲେଖିଛନ୍ତି। ତାର 2 ପର୍ବର ତାର 15 ପଦ, ପୁଣି ବିଧି ବିଧାନଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟଙ୍କୁ ଆପଣାଠାରେ ଜଣେ ନୂଆ ସଂକଳ୍ପ ସୃଷ୍ଟି କରନ୍ତି। ଦେଖନ୍ତୁ, ଆମମାନଙ୍କର ଜୀବନର, ଆମମାନଙ୍କର ସମସ୍ତ ଜୀବନର ଆମମାନେ ଯେଉଁ ପ୍ରଭୁ ଆମକୁ ଦେଇଅଛନ୍ତି, ସେଇ ଅନୁସାରେ ଆମେ ଉଭୟଙ୍କୁ ଆପଣାରେ ଆପଣାଠାରେ ଜଣେ ନୂଆ ଲୋକଙ୍କ ସ୍ୱରୂପ ସୃଷ୍ଟି କରିବାଟା ଦରକାର। ନିଜଠାରୁ ଆଉ ଅନ୍ୟକୁ ପ୍ରେମ କରିବାଟା ଦରକାର। ତାର ଏଫିସ ତାର 5ର 8 ପଦରେ ଲେଖା ହେଇଛି, ବହୁତ ସୁନ୍ଦର ବାକ୍ୟ ଲେଖା ହେଇଛି, କାରଣ ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ। ଲେଖା ହେଇଛି କ'ଣ? ତୁମେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଗରେ ତୁମେ ଅନ୍ଧକାର ସ୍ୱରୂପ ଥିଲ, ଅନ୍ଧକାର ଜୀବନଯାପନ କରୁଥିଲ, କିନ୍ତୁ ବର୍ତ୍ତମାନ ତୁମେ ଆଲୋକ ସ୍ୱରୂପ ହେଉଛ। ବର୍ତ୍ତମାନ ଆମମାନଙ୍କ ଜୀବନରେ ଆଲୋକ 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 ପ୍ରଦାନ ହେଉଛି। ତେଣୁ ଆଲୋକ ସନ୍ତାନମାନଙ୍କ ପରି ଆଚରଣ କର। ତେଣୁ ଆମମାନଙ୍କର ଜୀବନରେ କ'ଣ ଆଲୋକର ସନ୍ତାନମାନଙ୍କ ପରି ଆମମାନେ ଆଚରଣ କରିବାଟା ଦରକାର। ଆମେ ସଂସାରରେ ଗୋଟେ ପବିତ୍ରତା ଜୀବନଯାପନ କରି ରହିବାଟା ଦରକାର। ତେଣୁକରି ପରମେଶ୍ୱରଙ୍କ ବାକ୍ୟ ଲେଖା ହେଇଛି, ଆମମାନେ ଆଲୋକର ସନ୍ତାନ ହେବାଟା ଦରକାର। ତାର 2 ପର୍ବର, ତାର ଫିଲିପ ତାର 2 ପର୍ବର ତାର 15 ପଦରେ ବହୁତ ହି ସୁନ୍ଦର ବାକ୍ୟ। ତାର 2 ପଦ, ତାର 2 ପର୍ବର ତାର 15 ପଦରେ ଲେଖା ହେଇଛି। ମୋର ପ୍ରିୟ, ମୁଁ ପଢ଼ିବାକୁ ଯାଉଛି। ଏହି ସଂସାର ତୁମେ ପବିତ୍ର ସ୍ୱରୂପ। ଦେଖନ୍ତୁ, ଏଠି ବାକ୍ୟରେ କ'ଣ ଲେଖା ହେଇଛି। ତାର 2 ପର୍ବର ତାର 15 ପଦ, ଯେପରି ତୁମେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କର ଅନିନ୍ଦ୍ୟ ସନ୍ତାନଗାମୀ ସନ୍ତାନ ସନ୍ତତି ହୁଅ, ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଇଅଛ। ଦେଖନ୍ତୁ, ଅନ୍ୟ ଲୋକ ଜାତିମାନଙ୍କ ମଧ୍ୟରେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କ ମଧ୍ୟରେ ଆମେ କେମିତି ରହିବାଟା ଦରକାର? ନିର୍ଦ୍ଦୋଷ ଅମାୟକ ହୋଇ ଏବଂ କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। କ'ଣ? ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ ସନ୍ତତି। ଆମମାନଙ୍କ ଜୀବନରେ, ଆମମାନଙ୍କ ହୃଦୟରେ କୌଣସି ଗୋଟେ ଅମାୟକ, ନିର୍ଦ୍ଦୋଷ, ଆମେ ଗୋଟେ ନିର୍ଦ୍ଦୋଷ ହେଇକି ରହିବାଟା ଦରକାର। ତେଣୁ ଏଠି କ'ଣ କହନ୍ତି? ଅନିନ୍ଦନୀୟ, ୟାନି ନିନ୍ଦା କରିବା ଲୋକ, ଅସନ୍ତ ୟା ସନ୍ତାନ ସନ୍ତତି ହୁଅ, ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଇଅଛ। ଦେଖନ୍ତୁ କ'ଣ ଲେଖା ହେଉଛି। ସେମାନଙ୍କ ମଧ୍ୟରେ କ'ଣ? ଜଗତର ବାକ୍ୟ, ପରମେଶ୍ୱରଙ୍କର ବାକ୍ୟ, ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ତୁମେ ପ୍ରକାଶ ପାଇଅଛ। ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କର ବାକ୍ୟ ମାନଙ୍କ ସହିତ ଅଛି। ଆମେ ଏ ଜଗତରେ ପରମେଶ୍ୱରଙ୍କର ବାକ୍ୟ, ଜୀବନର ବାକ୍ୟ ଧରି ଆମେ ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଇବାକୁ ଦରକାର। ପ୍ରିୟ, ଏକ ସାଧାରଣ ବିଷୟ ନାହିଁ, ଏକ ଛୋଟ ବିଷୟ ନାହିଁ। ଏହି ସଂସାରରେ ଆମେ କ'ଣ ଜୀବନର ବାକ୍ୟ ଧରି ଏକ ସଂସାରରେ ଜ୍ୟୋତି ରୂପ ଆମେ ଆଚ୍ଛାଦନ କରିବାଟା ଦରକାର। ତେଣୁ ଦ୍ୱିତୀୟ କରିନ୍ଥୀୟ ତାର 3 ପର୍ବର ତାର 2-3 ପଦରେ ବହୁତ ହି ସୁନ୍ଦର ବାକ୍ୟ ସେଠି ଲେଖା ହେଇଛି। ତାର ଦ୍ୱିତୀୟ କରିନ୍ଥୀୟ ତାର 3 ପର୍ବର 3, ତାର 2 ଆଉ 3 ପଦ ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣ। ତୁମେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂ ସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭମାନଙ୍କ ପତ୍ର ସ୍ୱରୂପ। ଦେଖନ୍ତୁ, ତୁମେମାନେ କ'ଣ ଏକ ପତ୍ର ସ୍ୱରୂପ। ତୁମେମାନେ ଏକ ପତ୍ର ସ୍ୱରୂପ। ପତ୍ର ବୋଲେ କ'ଣ? ଆମେ ସମ୍ବାଦ ପଢ଼ୁ, ନ୍ୟୁଜ୍ ପେପର ପଢ଼ୁ। ଏଟା କ'ଣ ପ୍ରେରିତ ପାଉଲ କହୁଛନ୍ତି? ତୁମେମାନେ ସେ ପତ୍ର ସ୍ୱରୂପ ଅଟେ। ସେ ସମ୍ବାଦକୁ ଲୋକମାନେ କ'ଣ କରନ୍ତି? ପଢ଼ନ୍ତି। ଆମେ ସମ୍ବାଦକୁ ପଢ଼ି ଜାଣୁ ଆମ ରାଜ୍ୟରେ, ଆମ ଦେଶରେ କ'ଣ ହେଉଛି, ରାଷ୍ଟ୍ରରେ କ'ଣ ହେଉଛି। ଆମେ ସମ୍ବାଦ ପଢ଼ିକି ଜାଣୁ, ନ୍ୟୁଜ୍ ପେପର ପଢ଼ିକି ଜାଣୁ। ସେମିତି ପ୍ରେରିତ ପାଉଲ କହୁଛନ୍ତି, ତୁମେ ସେ ପତ୍ର ସ୍ୱରୂପ। ଲୋକମାନେ ତୁମକୁ ପଢ଼ିକି ଜାଣିବା ଦରକାର। ଲୋକମାନେ, ଆମେ ସମସ୍ତଙ୍କୁ, ଲୋକମାନେ ଆମକୁ ଦେଖନ୍ତି, ଲୋକମାନେ ଆମକୁ ପଢ଼ନ୍ତି। ଆମେ ଟ୍ରେନରେ ଯିବା ସମୟରେ ହଉ, ୟା ପନିପରିବାର ଦୋକାନରେ ହଉ, ୟା ଆମେ ହୋଟେଲରେ ହଉ, ୟା ଆମେ ଯେଉଁ ସ୍ଥାନରେ ବି ଆମେ ଅଛୁ, ଆମମାନଙ୍କର ସ୍ୱଭାବ ପ୍ରଭୁଙ୍କର ଲୋକମାନଙ୍କ ପରି ହେବା ଦରକାର। ଆମମାନଙ୍କର ଜ୍ୟୋତି ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାଟା ଦରକାର। ତେଣୁକରି ଏଠି ଲେଖା ହେଇଛି, ତୁମେ ସେ ପତ୍ର ସ୍ୱରୂପ, ଲୋକ ତୁମମାନଙ୍କୁ ପଢ଼ିବେ ଏବଂ ସେମାନେ ଜାଣିବେ। ତାର 3 ପଦରେ ଲେଖା ହେଇଛି, ପୁଣି ତୁମେମାନେ ଯେ ଆମ୍ଭମାନଙ୍କର ସେବାରେ ଲିଖିତ ଖ୍ରୀଷ୍ଟଙ୍କର ପତ୍ର ସ୍ୱରୂପ ଏହା ପ୍ରକାଶ ପାଇଅଛି, ତାହା କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଲିଖିତ ଏହି ପ୍ରଶ୍ନର ଫଳ କରେ। ତେଣୁକରି ପ୍ରିୟ, ଆମମାନଙ୍କର ପରମେଶ୍ୱର ଆମମାନଙ୍କର ଆତ୍ମାରେ ସେ ଲେଖିଅଛନ୍ତି। ତେଣୁ ଆମେ ତାଙ୍କର ଗୋଟେ ସନ୍ତାନ, ଆମେ ତାଙ୍କର ଗୋଟେ ସେ ପତ୍ର ସ୍ୱରୂପ, ଆମେ ଗୋଟେ ସେ ସମ୍ବାଦ ସ୍ୱରୂପ। ତେଣୁ ସେହି ଅନୁସାରେ ଆମେ ନିଜର ଜୀବନକୁ ଯାପନ କରିବାଟା ଦରକାର। ତାର 2 ପର୍ବର ତାର 14 ପଦରେ ଲେଖା ହେଇଛି। ତାର ଦ୍ୱିତୀୟ କରିନ୍ଥୀୟ 2 ପର୍ବ ତାର 14 ପଦରେ ଲେଖା ହେଇଛି, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। ଦେଖନ୍ତୁ, ସେ କ'ଣ କରୁଅଛନ୍ତି? ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଅଛି। ପ୍ରିୟ, ଆମେ ଏ ସଂସାରରେ ଗୋଟେ ସୁଗନ୍ଧ ସଦୃଶ, ଏକ ସୁବାସ ସଦୃଶ। ଆମମାନଙ୍କ ହୃଦୟ ଦ୍ୱାରା, ଆମମାନଙ୍କ ଜୀବନ ଦ୍ୱାରା ଯେଉଁ ସୁଗନ୍ଧ, ସେ ସୁଗନ୍ଧ, ସେ ସୁବାସ ନିଜ ପାଇଁ ନାହିଁ। ଲବଣ ନିଜ ପାଇଁ ନାହିଁ, ଲବଣ ସମସ୍ତଙ୍କ ପାଇଁ, ଅନ୍ୟ ଲୋକମାନଙ୍କ ପାଇଁ। ଯେମିତି ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କର ସୁବାସ ଆମମାନଙ୍କ ଠାରେ ଅଛି, ଖ୍ରୀଷ୍ଟଙ୍କର ଯେଉଁ ସୁବାସ, ଖ୍ରୀଷ୍ଟଙ୍କର ଯେଉଁ ସୁଗନ୍ଧ ଆମଠାରେ ଅଛି, ତା ଆମ ନିମନ୍ତେ ନାହିଁ, ଅନ୍ୟ ଲୋକମାନଙ୍କ ନିମନ୍ତେ। ତାହା ସେମାନେ ଜାଣିପାରିବା ଦରକାର, ତାହା ସେମାନେ ବୁଝିପାରିବା ଦରକାର। ତେଣୁ ଏଠି ଲେଖା ହେଇଛି, ଆମମାନେ ସେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ ଆମେ ରହିବାଟା ଦରକାର। ପ୍ରଥମ ପିତର, ସମୟ ନାହିଁ, ମୁଁ ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ କହିବାକୁ ଯାଉଛି। ତାର ପ୍ରଥମ ପିତର ତାର 1 ପର୍ବରେ ତାର 17 ପଦରେ ଗୋଟେ ବହୁତ ସୁନ୍ଦର ବାକ୍ୟ ଲେଖା ହେଇଛି। ସେ ଲେଖା ହେଇଛି କ'ଣ? ତାର ପ୍ରଥମ ପିତର 1 ପର୍ବର 17 ପଦ, ଆଉ ଯେ ମୁଖାପେକ୍ଷି ନ କରି ପ୍ରତ୍ୟେକ ଲୋକର କର୍ମ ଅନୁସାରେ ବିଚାର କରନ୍ତି, ତାହାଙ୍କୁ ଯଦି ପିତା ବୋଲି ସମ୍ବୋଧନ କରୁଛ, ତେବେ ଆପଣ ଆପଣାର ପ୍ରବାସ ସକାଳେ ସଭୟରେ କ୍ଷେପଣ କର। ଆପଣ ଆମେ ଏହି ସଂସାର ଲୋକ ନାହିଁ, ଆମେ ପ୍ରବାସରେ ଆସିଅଛୁ, ଆମେ କିଛି ଦିନ ପାଇଁ ଆସିଅଛୁ। ତେଣୁକରି ଭୟରେ ତାଙ୍କର ଦିନର କ୍ଷେପଣ କରିବାଟା ଦରକାର, ଭୟରେ ଆମେ ତାଙ୍କୁ ଆଚରଣ କରିବାଟା ଦରକାର। କଲସୀୟରେ ଲେଖା ହେଇଛି, ପ୍ରଭୁଙ୍କ ପରମେଶ୍ୱରଙ୍କର ବାକ୍ୟ ଲେଖା ହେଇଛି କଲସୀୟ ତାର 1 ପର୍ବରେ ତାର 10 ପଦେ, ପ୍ରଭୁଙ୍କର ଯୋଗ୍ୟ ଆଚରଣ କର। ପ୍ରିୟ, ଆମେ ପ୍ରଭୁଙ୍କର ଯୋଗ୍ୟ ଆଚରଣ କରିବାଟା ଦରକାର। ଲେଖା ହେଇଛି ପରମେଶ୍ୱରଙ୍କର ଆମେ ଯୋଗ୍ୟ ଆଚରଣ କରିବାଟା, ଯେଉଁ ପ୍ରଭୁଙ୍କୁ ପସନ୍ଦ, ଯେଉଁ ପ୍ରଭୁକୁ ଖୁସି, ସେଇଟା ଆମେ କରିବାଟା ଦରକାର। ତେଣୁ ପ୍ରଥମ ପାତ୍ର ପିତର ତାର 1 ପର୍ବ ତାର 15 ପଦ ଲେଖା ହେଇଛି, ଯେ ସେ ପବିତ୍ର ହେ ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। ଯେମିତି ସେ ପବିତ୍ର ଥିଲେ, ତୁମ୍ଭେମାନେ ବି ସେମିତି ପବିତ୍ର ବନ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତେଣୁକରି ଫିଲିପ୍ପୀୟ ତାର 2 ପର୍ବ 5 ପଦ ଲେଖା ହେଇଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ମଧ୍ୟ ସେହିପରି ମନ ହେଉ। ଏ ସଂସାରରେ ଆମେ ନିଜର ନାହିଁ, ଆମେ ପ୍ରଭୁଙ୍କର। ତେଣୁ ଏ ସଂସାରରେ ବଞ୍ଚିବାକୁ ହେଲେ ଆମେ ଯୀଶୁଖ୍ରୀଷ୍ଟର ସୁଗନ୍ଧକୁ ନେଇ ଅନ୍ୟ ଲୋକମାନଙ୍କ ପାଖକୁ ଯିବାକୁ ଦରକାର ଏବଂ ସେ ଲବଣ ପରି ଆମେ ବଞ୍ଚିବାଟା ଦରକାର। ଲୋକମାନେ ଆମକୁ ଦେଖି ଆଉ ଆମକୁ ଜାଣିପାରିବେ ଆମକୁ କଥାଭାଷା ଦ୍ୱାରା। ତେଣୁ ମୋର ଶ୍ରୋତାମାନେ, ପ୍ରଭୁ ଆପଣ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ମୁଁ ବିଶ୍ୱାସ କରେ ଏ ବାକ୍ୟ ଶୁଣିବା ଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ନେଇକି ଆସିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶେଷରେ ସମସ୍ତଙ୍କୁ ଖ୍ରୀଷ୍ଟ ନାମରେ ନମସ୍କାର ଦେଇ ମୁଁ ଏ ବାକ୍ୟ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର। Praise the Lord.